ନୟାଗଡ଼ ସୀମାନ୍ତରୁ ଜବତ ହେଲା ଲକ୍ଷାଧିକ ଟଙ୍କା କାର୍କୁ ଜବତ କରି ଦୁଇ ଜଣ ମହିଳା ଓ ଚାଳକକୁ ଅଟକ ରଖିଲା ପୁରୁଣା କଟକ ପୋଲିସ୍ ପୁରୁଣା କଟକ ଥାନା ପକ୍ଷରୁ ସୀମାନ୍ତ ନୟାଗଡ଼ ସୀମାରେ ଚେକିଂ ବେଳେ ଧରିଲା ପୋଲିସ ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାରେ ନିର୍ବାଚନକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଜିଲ୍ଲାର ସବୁ ପ୍ରବେଶ ପଥକୁ ସିଲ୍ କରି ଚେକିଂ ବ୍ଲକିଂ କରୁଛି ତେବେ ଆଜି ପୁରୁଣା କଟକ ପୋଲିସ ପକ୍ଷରୁ ବୌଦ୍ଧ ନୟାଗଡ଼ ସୀମାନ୍ତ ମାଧପୁର ନିକଟରେ ଚେକିଂ ବେଳେ ଓ ଡି ଜିରୋ ଟୁ ବି ଏମ୍ ୱାନ୍ ଫାଇଭ୍ ୱାନ୍ ସେଭେନ୍ର ଏକ କଳା ରଙ୍ଗର ଗାଡ଼ିକୁ ଧରିଥିଲା ସେଥିରୁ ଲକ୍ଷାଧିକ ଟଙ୍କା ମିଳିଥିଲା ପୋଲିସ କାର୍ରେ ଥିବା ଦୁଇଜଣ ମହିଳା ଓ ଗାଡ଼ି ଚାଳକକୁ ଅଟକ ରଖିବା ସହିତ ଗାଡ଼ିକୁ ଜବତ କରି ଥାନାକୁ ଆଣି ପଚରାଉଚରା କରୁଛି সবুৰুৱপূৰ্ণ কথা হ'ল কাৰু নিৰ্দিষ্ট দলৰ পোষ্টৰ ব্যানৰ মিলি থকা টকা জবত ঘটনা আচক কৰিছে কাৰু কেংকা কেঠিক তথ্য পুৰুণা কটক পুলিচ তৰফৰু গণমাধ্যমক দিয়া যায় তেবে এতে বৰ ধৰণৰ টকা কেও আধাৰ কাৰুৰা কণ পাই আছোঁ এনেই অধিক তদন্ত কৰাৰ পুৰুণা কটক পুলিচ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ ସମର୍ଥ ନ୍ୟୁଜ୍